ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ଆଗରେ ଗୋଟିଏ ଟପିକ୍ ଆଣିବି, ସେଇଟା ହେଉଛି ସମ୍ବିଧାନ ବଞ୍ଚାଅ। ଆଜିକାଲି ଆପଣମାନେ ଦେଖୁଥିବେ, ଯେକୌଣସି ରାଜନୈତିକ ରାଲି ହେଉ କିମ୍ବା ସଭା ହେଉ, ବିରୋଧୀ ଦଳର ନେତା ପପୁ ଖାଁ, ଯାହା ଆପଣ ବେଶ ଜଣାଶୁଣା, ଏବଂ ତାଙ୍କର ଗେଲା ଭଉଣୀ, ସେ ଯେଉଁଠି ବି ରାଜନୈତିକ ରାଲି କରନ୍ତୁ ବି, ଯାହା ବି କରନ୍ତୁ, ଧାରଣା ଦିଅନ୍ତୁ, ଆପଣ ଦେଖିଥିବେ ତାଙ୍କ ହାତରେ ଗୋଟେ ଏଡ଼ି ଛୋଟିଆ ନୋଟ୍ ପ୍ୟାଡ଼୍ଟିଏ ଥାଏ। ଏମିତି ଖାଲି ଦୋହଲାଇ "ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅର" ନାରା ଦେଇ ଚାଲିଥାନ୍ତି। କିନ୍ତୁ ମୁଁ ଭାବୁଛି ସେ ତା ଭିତରେ କ'ଣ ଲେଖା ଥାଏ ସେ ପଢ଼ିନଥାନ୍ତି। ଆଉ ସମ୍ବିଧାନ ବଞ୍ଚାର ଯେଉଁ ନାରା ସେ ଲଗାନ୍ତି, ସେ ଜାଣିନାହାନ୍ତି ତାଙ୍କର ବଂଶରେ ତାଙ୍କ ନାନା, ନାନୀ, ଦାଦା, ଦାଦି କେଉଁ ପ୍ରକାର ଭାବରେ ସମ୍ବିଧାନକୁ ସେ ରଖିଥିଲେ। ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ଯେଉଁ ପ୍ରଣୀତ ହୋଇଥିଲା, ତାକୁ ସିଏ ଚୁରମାର କରିଥିଲେ। ଏବଂ ଯେଉଁ ଆଇରନ୍ ଲେଡି କଂଗ୍ରେସ ଆଖ୍ୟା ଦେଇଛି ଆଇରନ୍ ଲେଡି, ଆପଣ ଜାଣିଥିବେ ଆଇରନ୍ ଲେଡି କିଏ, ମୁଁ କାହା ବିଷୟରେ କହୁଛି। ସେ ସର୍ବାଧିକ ଦେଶରେ 51 ଥର ରାଷ୍ଟ୍ରପତି ଶାସନ ଲାଗୁ କରିଛନ୍ତି। ରାଷ୍ଟ୍ରପତି ଶାସନ କ'ଣ ନା, ଯେକୌଣସି ରାଜ୍ୟରେ ବି କଂଗ୍ରେସର ସରକାର ନ ଆସିଲା, ଜନାଦେଶ ନ ଆସିଲା, ତ ତାକୁ ଜବରଦସ୍ତି ସେ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ରାଜ୍ୟ ସରକାରଙ୍କୁ ଭାଙ୍ଗି ସେଠି ରାଷ୍ଟ୍ରପତି ଶାସନ ଚଲାଇ ତାଙ୍କ ହାତକୁ ଶାସନ ନିଅନ୍ତି। ଆଉ ଯାହାକୁ ଚାଚା ନେହେରୁ ବୋଲି ସମସ୍ତେ ଜାଣନ୍ତି, ସିଏ ସାତ ଥର ରାଷ୍ଟ୍ରପତି ଶାସନ ଲଗେଇଛନ୍ତି। ତାପରେ ଆମର ରାଜୀବ ଗାନ୍ଧୀ, ଯିଏ କମ୍ପ୍ୟୁଟର लाया था, ତ ସିଏ ବି ଛଅ ଥର ଲଗେଇଛନ୍ତି। ଇଏ ରହିଲା ରାଷ୍ଟ୍ରପତି ଶାସନ। ଆଉ ଯେଉଁ ସମ୍ବିଧାନ ବଞ୍ଚାଇବା ପାଇଁ ନାରା ଦେଉଛନ୍ତି, ସମ୍ବିଧାନ, ସେ ଆଇରନ୍ ଲେଡି ସର୍ବାଧିକ 28 ଥର ସମ୍ବିଧାନ ସଂଶୋଧନ କରିଛନ୍ତି। ତାପରେ ଆମର ନେହେରୁ ଚାଚା, ସିଏ ବି 11 ଥର, ଆଉ ରାଜୀବ ଗାନ୍ଧୀ, ସିଏ ବି 10 ଥର। ଆଉ ସେ ଯେଉଁ 28 ଥର ସମ୍ବିଧାନ ଆଇରନ୍ ଲେଡି ଚେଞ୍ଜ କରିଛନ୍ତି, ତା ମଧ୍ୟରୁ ଗୋଟିଏ କଳା ସମ୍ବିଧାନ ଚେଞ୍ଜ କରିଥିଲେ, ଏମର୍ଜେନ୍ସି ଯେଉଁଟା ଲଗେଇଥିଲେ 1975 ମସିହାରେ। ଆଉ ସେଇଟା କାହିଁ ଲଗେଇଥିଲେ, ମୁଁ ଭାବୁଛି କିଛି ଜନସାଧାରଣ ଜାଣିନଥିବେ। ସେଇଟା ହେଉଛି ଏବେ ଯେଉଁ ଏବେକାର ଯେଉଁ ଚାଲିଛି ଭୋଟ ଚୋରି, ଯେଉଁମାନେ ଅସଲ ଚୋର, ଚୋରି କରିଛନ୍ତି, ସେଇମାନେ ଆଜି ଭୋଟ ଚୋରିର ନାରା ଦେଉଛନ୍ତି। ଯେତେବେଳେ ଭୋଟ ଧାନ୍ଧଲି ଆରୋପରେ ସେତେବେଳର ଆଇରନ୍ ଲେଡି ଦୋଷୀ ସାବ୍ୟସ୍ତ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରା 6 ବର୍ଷ ଇଲେକ୍ସନ୍ ନ ଲଢ଼ିବା ପାଇଁ ଏବଂ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ସେ ଥିରୁ ବଞ୍ଚିବା ପାଇଁ ଆଇରନ୍ ଲେଡି କ'ଣ କରିଥିଲେ ନା, ସଂସଦକୁ ବୁଲାଇ ରାଷ୍ଟ୍ରପତିଙ୍କ ଦ୍ୱାରା ଗୋଟେ କଳା କାନୁନ ଆଣି ଦେଶରେ ଏମର୍ଜେନ୍ସି ଲଗାଇଥିଲେ, ଯାହାଫଳରେ ଦେଶ ବହୁ ପଛକୁ ଚାଲି ଯାଇଥିଲା। ତେଣୁ ଆଜିକା ଡେଟ୍ରେ ମୁଁ ଏତିକି କହିବି ଚାମଚାମାନଙ୍କୁ, ତ ଆପଣମାନେ ପ୍ରଥମେ ଇତିହାସ ଦେଖନ୍ତୁ, କେଉଁ ଦଳ କ'ଣ କରିଛି ଆଉ ତୁମ ଆଇରନ୍ ଲେଡି କ'ଣ କରିଛି। ସମ୍ବିଧାନର ଯେଉଁ ଏବେ ଦ୍ୱାହି ଦେଇ ଯେଉଁ ରାଜନୀତି ଚାଲିଛି, ଆପଣଙ୍କ ପାଖରେ ମୁଦ୍ଦା କିଛି ନାହିଁ ବିରୋଧ କରିବା ପାଇଁ। ଆଉ କରପ୍ସନର ମୁଦ୍ଦା ନାହିଁ କି 2G ଘୋଟାଲାର ମୁଦ୍ଦା ନାହିଁ କି 3G ଘୋଟାଲାର ମୁଦ୍ଦା ନାହିଁ। ତ ଆପଣମାନଙ୍କୁ କେବଳ ଭୋଟ ଚୋରି ହିଁ ଲାଗୁଛି। ପ୍ରଥମେ ଆପଣଙ୍କୁ ଲାଗିଲା ଇଭିଏମ୍ ଚୋରି ହେଇଛି, ଇଭିଏମ୍ ହ୍ୟାକ୍ ହୋଇଛି, ତାପରେ ଲାଗିଲା ଭୋଟ ଚୋରି ହେଇଛି। ତା କିଛି ଦିନ ପରେ 2029 ପରେ ଆପଣଙ୍କୁ ଲାଗିବ ଯେ ଭାରତର ଜନତା ହିଁ ଲୋକ ଠିକ୍ ନୁହେଁ, ଯେ ଆମକୁ ଗ୍ରହଣ କରୁନାହାନ୍ତି। ତ ଭାରତର ଜନତା ହିଁ ଆପଣଙ୍କୁ ଗାଳି ଦେବେ। ତେଣୁ ମୁଁ ଏତିକି କହିବି, ଆପଣମାନେ ଏବେଠୁ ସୁଧୁରି ଯାଆନ୍ତୁ, ନଚେତ୍ ଆଗକୁ ପରିଣାମ ଆହୁରି ଭୟଙ୍କର ହେବ। ରହିଲି, ଜୟ ଜଗନ୍ନାଥ।